ମହାପ୍ରସାଦ ଅନଲାଇନ୍ ବିକ୍ରିର ବିଜ୍ଞାପନ। ଫୋନ୍ କଲେ ଘରେ ପହଞ୍ଚିଯିବ ଛପନ ଭୋଗ ସହ ଅଭଡ଼ା ଅନ୍ନ, ମିଠା ଡାଲି, ବେସର ଓ ମହୁର। ଫେସବୁକ୍ ଓ ହ୍ୱାଟ୍ସଆପ୍ରେ ଏ ବିଜ୍ଞାପନ ଆସିବା ପରେ ବଢ଼ିଛି ବିବାଦ। ଦୁଇ ଜଣଙ୍କ ପାଇଁ ମହାପ୍ରସାଦର ଦାମ୍ ରହିଛି 499 ଟଙ୍କା, ସେହିପରି ଖଜା ଦାମ 199 ଟଙ୍କା। ଏମିତି ବିଜ୍ଞାପନ ବେଆଇନ ବୋଲି କହି ସିଂହଦ୍ୱାର ଥାନାରେ ଏତଲା ଦେଇଛନ୍ତି ସୂଚନା ଅଧିକାର କର୍ମୀ ଜୟନ୍ତ ଦାସ। ଅନଲାଇନ୍ ମହାପ୍ରସାଦ ବିକ୍ରି ପାଇଁ ଶ୍ରୀମନ୍ଦିର ପ୍ରଶାସନ କାହାକୁ ଅନୁମତି ଦେଇନଥିବା ବେଳେ ଏହାକୁ ବିକ୍ରି କରୁଥିବା ଲୋକଙ୍କ ବିରୋଧରେ ସେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସେହିପରି ଆନନ୍ଦ ବଜାରରେ ମହାପ୍ରସାଦ ଦେବା ଏକ ସେବା ହୋଇଥିବାରୁ ଏହାର ବ୍ୟବସାୟକୁ ନେଇ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି। ସୁଆର ଓ ମହାସୁଆର ନିଯୋଗ ମଧ୍ୟ ଅନଲାଇନ୍ ବିକ୍ରିକୁ ବିରୋଧ କରିଛନ୍ତି। ସମସ୍ତେ ୟାଦରେ ସବୁ ଦେଖୁଛନ୍ତି, ଦେଖିକି ମଧ୍ୟ କିଛି କରିନଥିଲେ। ମୋ ପାଖକୁ ଯେତେବେଳେ ଏଇଟା ଆସିଲା, ମୁଁ ସେଇଟାକୁ ସାଙ୍ଗେ ସାଙ୍ଗେ ଟ୍ୱିଟ୍ କଲି କାହାକୁ, ପୁରୀ ଆଡମିନିଷ୍ଟ୍ରେସନକୁ, ଟ୍ୟାଗିଂ ଦ ଚିଫ୍ ମିନିଷ୍ଟର ହେଲ୍ଥ ଡିପାର୍ଟମେଣ୍ଟ ଆଣ୍ଡ ଡିଜି। କିନ୍ତୁ କାଲି ଟ୍ୟାଗ୍ କଲା ପରେ ତାପରେ ଯେତେବେଳେ ମୁଁ ରିପ୍ଲାଏ କିଛି ପାଇଲିନି, ଆଜି ମୁଁ ତାଙ୍କ ନାଁରେ ଏଫ୍ଆଇଆର୍ କରିଛି। ମୁଁ ଜାଣୁଛି ଏଇଟା କୌଣସି ପ୍ରକାର ମହାପ୍ରସାଦ ନୁହେଁ, ଏଇଟା କୌଣସି ଜାଗାରେ ଗୋଟେ ରନ୍ଧା ହେଇକିରି କୁଡ଼ୁଆରେ ଏଇଟା ଲୋକଙ୍କୁ ଠକିକି ସପ୍ଲାଏ କରାଯାଇଛି। ଯେଉଁମାନେ ଡିଭୋଟି ସେମାନେ ଆକୁ ମହାପ୍ରସାଦ ଖାଉଛନ୍ତି। ଏଇ ଅନଲାଇନ୍ରେ ମହାପ୍ରସାଦ ଯେଉଁ ବିକ୍ରି କରୁଛନ୍ତି ଯେଉଁ ବ୍ୟକ୍ତି ଜଣେ, ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ମୁଁ ଏନେ ଆଡମିନିଷ୍ଟ୍ରେସନ ସାର୍ ସାଙ୍ଗରେ ଦେଖାହେଇକି ଆସିଲି। ତାଙ୍କ ବିରୁଦ୍ଧରେ ଆମେ ବର୍ତ୍ତମାନ ଆମର ଦରଖାସ୍ତ ଲେଖିକି ଦେଲୁ। ବର୍ତ୍ତମାନ ଯେବେ ମହାପ୍ରସାଦର ଅନଲାଇନ୍ର ବ୍ୟବସ୍ଥା ଯେବେ କରିବେ, ବର୍ତ୍ତମାନ ସୁଆର ମାସ ନିଯୋଗ କରିବ। କରୋନା କଟକଣା ଯୋଗୁଁ ଏବେ ଉତ୍ତରଦ୍ୱାର ପାଖରେ ଭକ୍ତଙ୍କ ପାଇଁ ମହାପ୍ରସାଦ ମିଳିବାର ବ୍ୟବସ୍ଥା କରାଯାଇଛି। ଫୋନ୍ରେ ଅର୍ଡ଼ର ଦେଲେ ଟୋକନ୍ ଅନୁସାରେ ସେଠାରୁ ମହାପ୍ରସାଦ ନେଇପାରିବେ। ସେପଟେ 8 ବର୍ଷ ହେଲା ଅନଲାଇନ୍ରେ ମହାପ୍ରସାଦ ବିକ୍ରି କରୁଥିବା କହିଛନ୍ତି ସେବାୟତ ରାମକୃଷ୍ଣ ଦୀକ୍ଷିତ। ଏଥିରେ କୌଣସି ଭୁଲ କି ଅପରାଧ କରୁନାହାନ୍ତି ବୋଲି ସେ ସଫେଇ ଦେବା ସହ ମହାମାରୀ ସମୟରେ ଅଧିକରୁ ଅଧିକ ଲୋକଙ୍କ ପାଖରେ ଏହା ପହଞ୍ଚାଇବାକୁ ସାମାଜିକ ଗଣମାଧ୍ୟମର ସାହାରା ନେଇଛନ୍ତି ବୋଲି କହିଛନ୍ତି। ତେବେ ମନ୍ଦିର ପ୍ରଶାସନର ଆଇଟି ବିଭାଗ ଏହାର ତର୍ଜମା କରୁଛି ବୋଲି କହିଛନ୍ତି ନୀତି ପ୍ରଶାସକ। 8 ବର୍ଷ ହେଲାଣି ଆମେ ଶୁଖିଲା ମହାପ୍ରସାଦ ଅଲ୍ ଓଭର୍ ୱାର୍ଲଡ଼କୁ ପଠେଇଛୁ, ଖାଲି ଇଣ୍ଡିଆରେ ବି ନୁହେଁ, ୟୁକ୍ରେନ, ରଷିଆ, ଜର୍ମାନୀ, ଏମିତି ବହୁତ ଜାଗାକୁ ମୁଁ ପଠେଇଛି। ଆଉ ଆଜି ପର୍ଯ୍ୟନ୍ତ ମୁଁ ଶୁଖିଲା ଯାଉଛି, ଯେମିତି ନ ଯାଇଛି ବୋଲି ନାହିଁ କି ବନ୍ଦ ହେଇଯାଇଛି ବୋଲି ନାହିଁ, ଯାଉଛି। ସେଲ୍ ପାଇଁ ଆଡ଼ଭର୍ଟାଇଜମେଣ୍ଟ ଗୋଟେ କଣ୍ଟେଣ୍ଟ ଆମେ ଜଷ୍ଟ ପାଇଛୁ, ମୁଁ ଜଷ୍ଟ ପାଇଛି, ଆମର ଆଇଟି ସେକ୍ସନରେ ମୁଁ ତାକୁ ଏକ୍ଜାମିନ୍ କରିବାକୁ ଦେଇଛି। ଅନଲାଇନ୍ରେ ମହାପ୍ରସାଦ ବିକ୍ରି ପାଇଁ 2015ରେ ଏକ ସଂସ୍ଥା ଶ୍ରୀମନ୍ଦିର ପ୍ରଶାସନ ପାଖରେ ଆବେଦନ କରିଥିଲା, ହେଲେ ସେବାୟତ ନିଯୋଗ ଓ ଶ୍ରୀମନ୍ଦିର ପରିଚାଳନା କମିଟିର ବିରୋଧ ଯୋଗୁଁ ଏ ପ୍ରସ୍ତାବ କାଟ ଖାଇଥିଲା। ଗତ ମେ ମାସରେ ଆଉ ଏକ ସଂସ୍ଥା ଅନଲାଇନ୍ରେ ମହାପ୍ରସାଦ ବିକ୍ରି ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି। ଏବେ ପୁଣି ବିବାଦ ଉପୁଜିଥିବାରୁ ଶ୍ରୀମନ୍ଦିର ପ୍ରଶାସନ ଏ ନେଇ କ'ଣ ପଦକ୍ଷେପ ନେଉଛି ଏବେ ତା ଉପରେ ନଜର। ପୁରୀରୁ ଭିଡ଼ିଓ ଜର୍ନାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।